ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସାପ୍ତାହିକ ବଜାର ଉତ୍କଳ ସର୍ବଜନୀନ ଦୁର୍ଗା ମଣ୍ଡପ ଅନୁକୂଳରେ ନବରାତ୍ର ଦୁର୍ଗାପୂଜା ମହାଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିଦିନ କମିଟି ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଥିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଦଣ୍ଡ ନୃତ୍ୟ, ଲୋକକଳା ନୃତ୍ୟ ଆଜି ପରିବେଷ କରାଯାଉଥିଲା। ପରମ୍ପରା ଅନୁଯାୟୀ ଲାଖବିନ୍ଦା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ତଥା ଆଖପାଖ ଅଞ୍ଚଳର ଭକ୍ତବୃନ୍ଦ ଉତ୍ସାହିତ ସହ ଭାଗ ନେଉଥିଲେ। ଦଶହରା ରାତ୍ରିରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଉମାକାନ୍ତ ବାରିକଙ୍କ ମେଲୋଡ଼ି ଟିମ୍ ନୃତ୍ୟ ଗୀତ ପରିବେଷଣ କରିଥିଲେ, ଯାହାକି ପଶ୍ଚିମ ଓଡ଼ିଶାର ଲୋକକଳା ବାଦ୍ୟ ନୃତ୍ୟ ଓ ସଙ୍ଗୀତ ଦର୍ଶକମାନଙ୍କୁ ଆକର୍ଷଣ କରିପାରିଥିଲା। ନମସ୍କାର, ମୁଁ ଉମାକାନ୍ତ ବାରିକ। ଆଉ କଣ୍ଟାବାଞ୍ଜି ବଜାରପଡ଼ା କମିଟି ଆମକୁ ଆଜି ଡାକିଥିଲେ, ଆଉ ପ୍ରୋଗ୍ରାମ କଲୁ ଆମେ ସମସ୍ତେ ବହୁତ ଧୁମଧାଡ଼ାକା ପ୍ରୋଗ୍ରାମ କଲୁ। ଡ୍ୟାନ୍ସର ମାନେ, ସିଙ୍ଗର ମାନେ, ରିଦିମିଷ୍ଟ ମାନେ ସମସ୍ତେ ବଢ଼ିଆ ବହୁତ ବଜାଲେ, ସମସ୍ତେ ବହୁତ ଏନ୍ଜୟ କଲେ। ଆଉ ଇନର ଦୁର୍ଗାପୂଜା ଦେଖିଲୁ ଯେ ବହୁତ ବଢ଼ିଆ ହେଇଛେ, ସବୁଆଡ଼ୁ ଦେଖି ଦେଖି ଆଉଛୁ, କିନ୍ତୁ ଇନରଟା ଗୋଟେ ବହୁତ ବଢ଼ିଆ ହେଇଛେ, ଅଲଗା ଟାଇପ୍ର ହେଇଛେ ସବୁ। ଆଉ ଇନର ବଜାରପଡ଼ା କମିଟିର ସଦସ୍ୟମାନେ, ଯେତେ ଭଲେଣ୍ଟିୟର ମାନେ, ଆଉ ଯେତେ ଆମର ଷ୍ଟାଫ ପିଲାମାନେ ଯେତେ ଅଛନ୍, ସମସ୍ତଙ୍କର ବ୍ୟବହାର ଗୋଟେ ବଢ଼ିଆ ଲାଗ୍ଲା ଆମକୁ। ଆଉ ଆମେ ଇନ ପ୍ରୋଗ୍ରାମ ଲାଗି କର୍ବାର୍ ଲାଗି ବି ବହୁତ ଖୁସି ଲାଗ୍ଲା, ଆଉ ବହୁତ ଜମେଇ ଜମେଇ ପ୍ରୋଗ୍ରାମ କରିଛି, ସମସ୍ତେ ନାଚିଲେ ଡେଗିଲେ, ବହୁତ ଏନ୍ଜୟ କଲେ। ଆଉ ଇନ କମିଟି ମାନଙ୍କୁ ବି, କମିଟିର ସବୁ ଭଲେଣ୍ଟିୟର ମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ଲା, ବହୁତ ଖୁସି ଲାଗ୍ଲା। ଇନ ତୋର ନୀଲି ନୀଲି ଆଖିକେ ସୁନା, ଇ ଗୀତକେ ସମସ୍ତେ ବହୁତ ଲାଇକ୍ କଲେ, ଆଉ ଭଲ ଲାଗ୍ଲା ବି। ଶଗଡ଼ବାଡ଼ି ପ୍ରଶ୍ନା ଭାଇ ଗାଇଲେ, ସେ ଗୀତକେ ବି ବହୁତ ଭଲ ଲାଗ୍ଲା ସମସ୍ତଙ୍କୁ। ଏ ରାଜାଜୀ ଆମର ମୁକ୍ତା ବହିନ ଗାଇଲେ ସମସ୍ତଙ୍କୁ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ପୋଲିସ SDPO ସରୋଜ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ IK ସାହୁ ଓ ଥାନା ଅଧିକାରୀ ବିଜୟ ନନ୍ଦ କର୍କରା ମଞ୍ଚରେ ଉପସ୍ଥିତ ଥିଲେ। ବର୍ତ୍ତମାନର ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀ ଗୀତ ପରିବେଷଣରେ ଝୁମିଥିଲେ ଦର୍ଶକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।